କଦଳୀ ଚାଷ ଜରିଆରେ ସ୍ୱାବଲମ୍ବୀ ହୋଇଛନ୍ତି ଯାଜପୁର ଜିଲ୍ଲା ପରୀ ବ୍ଲକ ଔପଦା ଗାଁର ପ୍ରଦ୍ୟୁମ୍ନ କୁମାର କର। ଚାଷରୁ ଶିକ୍ଷିତ ଲୋକେ ମୁହଁ ଫେରାଇ ନେଉଥିବା ବେଳେ ପ୍ରଦ୍ୟୁମ୍ନ ଏହାକୁ କରିଛନ୍ତି ପ୍ରାଥମିକ ଜୀବିକା। ନିଜର ନିଷ୍ଠା ଆଉ ଆଗ୍ରହ ତାଙ୍କୁ ଜଣେ ସଫଳ କଦଳୀ ଚାଷୀ ଭାବେ ପରିଚିତ କରାଇଛି। ପ୍ରଦ୍ୟୁମ୍ନ ବାବୁ 2009ରେ ଉଦ୍ୟାନ ବିଭାଗର ଆର୍ଥିକ ସହାୟତାରେ ଏକ ଏକର ଜମିରେ କଦଳୀ ଚାଷ କରି ଏଥିରେ ଯୋଡ଼ିଛନ୍ତି ସଫଳତାର ଅନେକ ଅଧ୍ୟାୟ। ଏବେ ତାଙ୍କର କଦଳୀ ଚାଷ ହୋଇଥିବା ଜମିର ପରିମାଣ 4 ଏକର ଯାଏଁ ସମ୍ପ୍ରସାରିତ ହୋଇଥିବା ବେଳେ ଏଥିରେ ସେ ଅନ୍ୟ 15 ଜଣ ଶ୍ରମିକଙ୍କୁ ଯୋଗାଇଥାନ୍ତି କାମ। ପ୍ରଦ୍ୟୁମ୍ନ କହନ୍ତି, କଦଳୀ ଚାଷରୁ ମୋର ବାର୍ଷିକ 4 ଲକ୍ଷ ଟଙ୍କାରେ ରୋଜଗାର ହୋଇପାରୁଛି। ସ୍ଥାନୀୟ ଜଣେ ବାସିନ୍ଦା ସୁଧୀର ବିଶ୍ୱାଳ କହନ୍ତି, ପ୍ରଦ୍ୟୁମ୍ନଙ୍କ ଚାଷ କ୍ଷେତ ଆଖପାଖ ଚାଷୀଙ୍କ ପାଇଁ ଏକ ବିଶ୍ୱସନୀୟ ତାଲିମ କେନ୍ଦ୍ର। ତାଙ୍କଠାରୁ ଶିଖି ଯେ କେହି ବି ହୋଇପାରିବେ ଚାଷରୁ ସଫଳ। ମୋର ଧାନ ଚାଷକୁ ଛାଡ଼ି ମୋର ପନିପରିବା ଚାଷ, ତା ବାଦରେ କଦଳୀ ଚାଷ ଏବଂ ଗାଈ ପାଳନ, ଏମିତିକି ବି ଛେଳି ଫାର୍ମ ପର୍ଯ୍ୟନ୍ତ, ମୁଁ ତାକୁ ମାଛ ଫାର୍ମ ପର୍ଯ୍ୟନ୍ତ ମୁଁ ତାକୁ ସବୁକୁ ନେଇକି ମୁଁ ଗୋଟେ କିଭଳି ଭାବରେ ଲୋକଙ୍କ ମୁଁ ଆତ୍ମନିର୍ଭରଶୀଳ ହେବା ସହିତ ଆଉ ମୋ ସାଙ୍ଗରେ ମୋର 10-15 ଜଣ ଶ୍ରମିକ ବି ଆତ୍ମନିର୍ଭରଶୀଳ ହୋଇକି ଚଳିପାରୁଛନ୍ତି। ମୋତେ ଅନୁକରଣ କରିକି ବି ଅନେକ ଚାଷୀ ବି କଦଳୀ ପ୍ରତି ଆଗ୍ରହ ବଢ଼େଇଲେଣି। ବିଭିନ୍ନ ଜାଗାକୁ ଯାଇ ବୁଲି ସେଠୁ କିଛି କିଛି ଜ୍ଞାନକୌଶଳ ଶିଖି ବିଭିନ୍ନ ପ୍ରକାର ମିଶ୍ରିତ କୃଷିକୁ ସିଏ ସଫଳ ଭାବରେ ମାନେ ଆମର ଏଠି କରିପାରିଛନ୍ତି। ଜଣେ ସଫଳ ଚାଷୀ ହିସାବରେ ତାଙ୍କୁ ଆଦର୍ଶ ରୂପରେ ଗ୍ରହଣ କରିକି ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ଜ୍ଞାନକୌଶଳ ଶିଖିକି ସେମାନେ ନିଜ ଜମିରେ ସେପଟେ ଆପଣ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତୁ। ପ୍ରତ୍ୟେକଟି କଦଳୀ ଗଛର କଥା ବୁଝନ୍ତି ପ୍ରଦ୍ୟୁମ୍ନ। କାହାର ମୂଳ ସଫା କରନ୍ତି ତ କାହାର ଶୁଖିଲା ପତ୍ରକୁ ଗଛରୁ କରିଦିଅନ୍ତି ଅପସାରଣ। ପକ ହୋଇଯାଇଥିବା କଦଳୀ କାନ୍ଦି ଅମଳ କରିବା ପରେ ଏହାର ଫୁଲ ଆଉ ମଞ୍ଜାକୁ ଅଲଗା ରଖନ୍ତି। ଏସବୁ ହୁଏତ କାହାକୁ ଅଦରକାରୀ ମନେ ହୋଇପାରେ, କିନ୍ତୁ ପ୍ରଦ୍ୟୁମ୍ନଙ୍କ ଅନୁଯାୟୀ ମଞ୍ଜା ଓ ଫୁଲର ମଧ୍ୟ ରହିଛି ବ୍ୟବସାୟିକ ମୂଲ୍ୟ। ପ୍ରଦ୍ୟୁମ୍ନ ବାବୁ କଦଳୀ ଚାଷ କରିବା ସହିତ କରିଥାନ୍ତି ପନିପରିବା ଚାଷ। ଭେଣ୍ଡି, ଜହ୍ନି, ପୋଟଳ ଚାଷ ସହିତ ଗୋପାଳନ ଓ ମାଛ ଚାଷ ପ୍ରତି ରହିଛି ତାଙ୍କର ଆଗ୍ରହ। ଅତିରିକ୍ତ ଆୟ ପାଇଁ ପ୍ରଦ୍ୟୁମ୍ନଙ୍କ ଗୁହାଳରେ ରହିଛି କିଛି ଛେଳି। ଚାଷ ପ୍ରତି ପ୍ରଦ୍ୟୁମ୍ନଙ୍କ ଆଗ୍ରହ ଓ ନିଷ୍ଠାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ଭୋଇ ଏବଂ ଉଦ୍ୟାନ ବିଭାଗ କର୍ମଚାରୀ ମୋନାଲିସା ଅଧିକାରୀ। ବେରୋଜଗାରୀ ଯୁବକମାନେ ପ୍ରଦ୍ୟୁମ୍ନଙ୍କୁ ଅନୁସରଣ କରିବା ଉଚିତ ବୋଲି କହନ୍ତି ସେମାନେ। କଟିର ପଞ୍ଚାୟତର ଯେଉଁ ପ୍ରଦ୍ୟୁମ୍ନ କରବାବୁ, ସେ ଜଣେ ଉଦ୍ୟୋଗୀ ଚାଷୀ ଏବଂ ତାଙ୍କର ଯେଉଁ ଚାଷ ପ୍ରତି ଯେଉଁ ଆଗ୍ରହ ରହିଛି, ସେଥିପାଇଁ ସେ 3 ଏକର ଜମିରେ କଦଳୀ ଚାଷ କରିଛନ୍ତି ଏବଂ କଦଳୀ ବହୁତ ମାନେ ଭଲ ବି ହେଇଛି। ସିଏ ବହୁତ ଏକ୍ସପୋର୍ଟ ମଧ୍ୟ କରିପାରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀଶୀଳ ହୋଇଛନ୍ତି ଏବଂ ସ୍ୱାବଲମ୍ବୀଶୀଳ ହେବା ସହିତ ସେ ଅନ୍ୟ ପାଇଁ ମଧ୍ୟ ଗୋଟେ ଇନ୍ସପିରେସନ୍। 2009ରୁ ହର୍ଟିକଲଚର ଉଦ୍ୟାନ ବିଭାଗ ତରଫରୁ ସେ 1 ଏକର ଜମିରେ ପ୍ରଥମେ କଦଳୀ ଚାଷ ଆରମ୍ଭ କରିଥିଲେ। ତାପରେ ସେ ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ ସେ ଆଜି ସେ 1 ଏକରକୁ 4 ଏକର ଜମିରେ ପରିଣତ କରିଛନ୍ତି। ଆମ ଉଦ୍ୟାନ ବିଭାଗ ତରଫରୁ ସେ PMKSY ଯୋଜନାରେ ଏକ ସ୍ପ୍ରିଙ୍କ୍ଲର ସେଟ୍ ମଧ୍ୟ ନେଇଛନ୍ତି। ବିଭିନ୍ନ ପ୍ରକାର ହାଇବ୍ରିଡ୍ ପନିପରିବା ମଞ୍ଜି ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି। ଆଜିର ଯେଉଁ ଯୁବକ ପିଢ଼ି ଅଛନ୍ତି, ଯେଉଁମାନେ କି ବେକାର ବୁଲୁଛନ୍ତି, ସେମାନଙ୍କ ପାଇଁ ସେ ଏକ ପ୍ରେରଣା। କଦଳୀ ଚାଷର ଏହି ସଫଳ କାହାଣୀକୁ ଅନୁସରଣ କରାଗଲେ ଗାଁରେ ହୋଇପାରିବ ବ୍ୟାପକ କର୍ମ ନିୟୋଜନ। ଯାଜପୁର ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।